ମାନବ ବିବର୍ତ୍ତନର ଇତିହାସ। ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରି ଦେଖିହେବ। ଐତିହାସିକ ଯୁଗ ଏବଂ ପ୍ରାକ୍ ଐତିହାସିକ ଯୁଗ। ଐତିହାସିକ ଯୁଗର ବୈଶିଷ୍ଟ୍ୟ ହେଲା ଯେ ଏହି ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ସକାଶେ ଲିପି ସ୍କ୍ରିପ୍ଟ ଏକ ପ୍ରଧାନ ମାଧ୍ୟମ ହୁଏ। ଲିପିର ଆରମ୍ଭ ସର୍ବତ୍ର ଏକା ସମୟରେ ହୋଇନାହିଁ, ତେଣୁ ଐତିହାସିକ ଯୁଗ ମଧ୍ୟ ସବୁ ସମାଜରେ ଏକା ସମୟରେ ଦେଖିବାକୁ ମିଳେ ନାହିଁ। ପ୍ରାକ୍ ଐତିହାସିକ ଯୁଗ ହେଲା ଲିପି ଉଦ୍ଭାବନର ପୂର୍ବକାଳୀନ ସମୟାବଧି। ମାତ୍ର ଲିପି ଉଦ୍ଭାବନର ଅନେକ ପୂର୍ବରୁ ପୃଥିବୀରେ ମାନବର ସୃଷ୍ଟି ହୋଇସାରିଛି। ପୁଣି ସୃଷ୍ଟିରେ ମାନବର ଅବତରଣର ବହୁ ପୂର୍ବରୁ ଅନ୍ୟ ପ୍ରାଣୀ ଓ ବୃକ୍ଷଲତା ରହିଆସିଛନ୍ତି। ଧରାପୃଷ୍ଠରେ ଅନ୍ୟ ପ୍ରାଣୀ ତୁଳନାରେ ବହୁ ବିଳମ୍ବରେ ଅବତରଣ କରିଥିବା ପ୍ରାଣୀଙ୍କ ମଧ୍ୟରେ ମାନବ ଅନ୍ୟତମ। ଚାର୍ଲସ ଡାରୱିନଙ୍କ ବିବର୍ତ୍ତନବାଦ ମତରେ ସୃଷ୍ଟି ବା ବିବର୍ତ୍ତନର ମୋଟ ଅବଧି ଯଦି 24 ଘଣ୍ଟା, ତେବେ ମାତ୍ର ଶେଷ 7 ମିନିଟରେ ମାନବର ଉତ୍ପତ୍ତି। ପୁଣି ଏହି ଶେଷ 7 ମିନିଟର ପ୍ରକୃତ ଅବଧି ହେଲା ପାଖାପାଖି 18 ଲକ୍ଷ ବର୍ଷ। ମାତ୍ର ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏଥିରୁ ମାତ୍ର ଶେଷ 5 ବା 6 ହଜାର ବର୍ଷରେ ପୃଥିବୀରେ ସଭ୍ୟତାର ବିକାଶ ଘଟି ଚାଲିଛି। ଲିପିର ଉଦ୍ଭାବନ ହୋଇଛି। ତନ୍ମଧ୍ୟରୁ ଭାରତରେ ବିକଶିତ ହରପ୍ପା ସଂସ୍କୃତିରେ ମଧ୍ୟ ବ୍ୟବହୃତ ଲିପିକୁ ପାଠ ସୁଦ୍ଧା କରାଯାଇ ପାରିନାହିଁ। ଅର୍ଥାତ୍ ଏହି 5000 ବର୍ଷ ତଳେ ଇତିହାସ ଯୁଗର ଆରମ୍ଭ, ସଂସ୍କୃତି ଓ ସଭ୍ୟତାର ଆୟମାରମ୍ଭ। ତଦ୍ ପୂର୍ବବର୍ତ୍ତୀ ସମୟ ହେଲା ପ୍ରାକ୍ ଐତିହାସିକ କାଳୀନ। ବିଶ୍ୱର ସମସ୍ତ ବୃହତ୍ ସଭ୍ୟତା ଯଥା ମିଶରର ନୀଳ ନଦୀ ସଭ୍ୟତା, ମେସୋପଟାମିଆ ସଭ୍ୟତା, ଚୀନ ଓ ହରପ୍ପା ସଭ୍ୟତା ଏହି ଐତିହାସିକ ଯୁଗର ଉପୁଜ। ଏଥିରୁ ଜଣାଯାଏ ଯେ ମୋଟ ବିବର୍ତ୍ତନର ପ୍ରାୟ ସବୁତକ କାଳାଂଶ ଇତିହାସର ଆଗଚରରେ। ବୈଜ୍ଞାନିକଙ୍କ ମତରେ ପୃଥିବୀର ମୋଟ ବୟସ ହେବ ପାଖାପାଖି 6 ବିଲିୟନ ବର୍ଷ, ଅର୍ଥାତ୍ 60,000 ଲକ୍ଷ ବର୍ଷ। ତହିଁରୁ 30 ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଉତ୍ପତ୍ତି। ଏହି ଜୀବର ମେରୁଦଣ୍ଡ ଆଜିର ମାନବ ଭଳି ନଥିଲା ବୋଲି ସେ ସିଧା ହୋଇ ଚାଲିପାରୁ ନଥିଲା। ସିଧା ହୋଇ ଚାଲିଲା 10 ରୁ 20 ଲକ୍ଷ ବର୍ଷ ପୂର୍ବେ। ମାନବ ସିଧା ହୋଇ ଚାଲିଲା ପରେ ତାର ଆଗ ଦୁଇ ଗୋଡ଼ ପଥର ବା ବୃକ୍ଷର ଡାଳ ଆଦି ଉପକରଣ ଧାରଣ କରିବା ନିର୍ମିତ ସମର୍ଥ ହେଲା। ଏହି ସିଧାକୃତି ମାନବକୁ ଆମେ ଆମର ପୂର୍ବସୂରୀ ବୋଲି କହିପାରିବା। ବୈଜ୍ଞାନିକ ଭାଷାରେ ତାକୁ କୁହାଯାଏ ହୋମୋ ସାପିଆନ୍ସ। ଓଡ଼ିଆରେ ତର୍ଜମା କଲେ ହେବ ଜ୍ଞାନଦୀପ୍ତ ଜୀବ। ଆଫ୍ରିକା ବ୍ୟତୀତ ୟୁରୋପ ଏବଂ ଏସିଆ ମଧ୍ୟ ହୋମୋ ସାପିଆନ୍ସର ଅବସ୍ଥିତିକୁ ଅନୁମାନ କରିହୁଏ। କେବଳ 90,000 ବର୍ଷ ତଳେ ପୂର୍ଣ୍ଣତଃ ବିକଶିତ ମାନବର ଉଦ୍ଭବ ହୋଇଥିବାର ଅନୁମାନ କରାଯାଏ। ଏହି ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ ହେଲା ଆଧୁନିକ ମଣିଷର ପ୍ରକୃତ ପୂର୍ବସୂରୀ। ସେ ପୃଷ୍ଠଭାଗର ଦୁଇ ଆଡ଼କୁ ବ୍ୟବହାର କରି ନିଜକୁ ଗତିଶୀଳ କରେ ଏବଂ ସମ୍ମୁଖ ଭାଗ ଦୁଇ ଗୋଡ଼କୁ ହାତ ରୂପେ ବ୍ୟବହାର କରେ। ଅର୍ଥାତ୍ ତାର ସିଧାକୃତି ହେବା ଏବଂ ଦୁଇପାଦିଆ ବିପେଡାଲ ହେବା ହେଲା ମଣିଷର ବର୍ଦ୍ଧିଷ୍ଣୁ ସାମର୍ଥ୍ୟ, ଯାହା ତାକୁ ଅନ୍ୟ ଜୀବଗୂଢ଼ଙ୍କ ଠାରୁ ଅନନ୍ୟ କରିଥାଏ। ଉପକରଣ ଧାରଣ କରିବା ଯୋଗ୍ୟ କରିଥାଏ। ସିଧାକୃତି ଚାରି ପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ ମସ୍ତିଷ୍କ ଏବଂ ଦାନ୍ତର ପାରିପାଟିକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ, ଜ୍ଞାନଦୀପ୍ତି ମାନବ, ହୋମୋ ସାପିଆନ୍ସର ବୈଶିଷ୍ଟ୍ୟ ବୋଲି ଗଣାଯାଏ। ଅନ୍ୟ ଅନେକ ଜୀବଜନ୍ତୁ ତୁଳନାରେ ଏମିତିରେ ଶାରୀରିକ ଦୃଷ୍ଟିରୁ ମାନବ ଏକ ଦୁର୍ବଳ। ତାର ବିକାଶ ଯାତ୍ରାର ନିରନ୍ତରତା ପଛରେ ମଧ୍ୟ ଏସବୁକୁ ପ୍ରମୁଖ କାରଣ ରୂପେ ଦେଖାଯାଇପାରେ।
ତାପରେ ଆସିଲା ଆଦି ମାନବ ଓ ତାର ଖାଦ୍ୟ ସଂଗ୍ରହ ଶୈଳୀ। ଆରମ୍ଭକାଳୀନ ମାନବ ହେଲା ଆଦି ମାନବ। ସେ ପୂର୍ଣ୍ଣତଃ ପ୍ରକୃତି ଆଶ୍ରିତ ଥିଲା। ଖାଦ୍ୟ ଉତ୍ପାଦନ କଥା ତାକୁ ଜଣା ନଥିଲା। ପ୍ରାରମ୍ଭରେ ସମ୍ଭବତଃ ସେ ଶିକାର ମଧ୍ୟ କରୁନଥିଲା। ଫଳମୂଳ ଓ ପଶୁ ମାଂସକୁ ସେ ସଂଗ୍ରହ କରି ଭକ୍ଷଣ କରୁଥିଲା। ସମୟକ୍ରମେ ସେ ଶିକାର କରିବା ଶିଖିଲା। ଶିକାର ପାଇଁ ମୁଖ୍ୟତଃ ପ୍ରାକୃତିକ ଭାବେ ଉପଲବ୍ଧ ସ୍ତରର ଖଣ୍ଡ ଏବଂ ଗଛ ଓ ଡାଳକୁ ବ୍ୟବହାର କରୁଥିଲା। ମାନବ ଇତିହାସର ଏହି ଅବଧିକୁ ପ୍ରାଚୀନ ପ୍ରସ୍ତର ଯୁଗ ପାଲେଓଲିଥିକ ଏଜ୍ ବୋଲି କୁହାଯାଏ। ଖାଦ୍ୟ ଉତ୍ପାଦନ ବଦଳରେ ସଂଗ୍ରହ ହେଲା ଏହି ଯୁଗର ବଡ଼ ବୈଶିଷ୍ଟ୍ୟ। ତା ପାଇଁ ସେ ଅଶାଣିତ ପ୍ରସ୍ତର ଖଣ୍ଡକୁ ବ୍ୟବହାର କରୁଥିଲା। ଆରମ୍ଭରୁ ଖ୍ରୀଷ୍ଟପୂର୍ବ ପ୍ରାୟ 10,000 ବର୍ଷ ଯାଏଁ ଏହି କାଳବିଧି ରହିଥିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ନିଆଁର ବ୍ୟବହାର ଆରମ୍ଭ କଲା ଏବଂ ନିଆଁକୁ ନିୟନ୍ତ୍ରଣ କଲା। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମ ଦେବାଦେବୀ ଏବଂ ଧର୍ମର କଳ୍ପନା କଲା। ଯେଉଁ ପ୍ରାକୃତିକ ରହସ୍ୟ ଗୁଡ଼ିକୁ ସେ ବ୍ୟାଖ୍ୟା କରିବାରେ ଅସମର୍ଥ ହେଲା ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ତା ପାଇଁ ଅସମ୍ଭବ ପ୍ରତୀତ ହେଲେ ତାକୁ ସେ ଅତିମାନବର କାର୍ଯ୍ୟ ବୋଲି ମନେ କଲା। ପ୍ରାଚୀନ ପ୍ରସ୍ତର ଯୁଗର ଅନେକ ପ୍ରାଚୀର ଚିତ୍ର ଗୁମ୍ଫା ମାନଙ୍କରେ ଆବିଷ୍କୃତ ହୋଇଛି। ଏହି ସବୁ ପ୍ରାଚୀର ଚିତ୍ରରୁ ଆଦି ମାନବର ଧର୍ମ ଓ ଦେବାଦେବୀ ସମ୍ପର୍କିତ ବିଚାର ଦୃଷ୍ଟି ସମ୍ପର୍କରେ ଆଭାସ ମିଳେ। ଶିକାରର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସମସ୍ତ ମାନବ ଗୋଟାଏ ସ୍ଥାନରେ ନ ରହି ଭିନ୍ନ ଭିନ୍ନ ସ୍ଥାନକୁ ଗଲେ। ଫଳରେ ଆଫ୍ରିକା, ୟୁରୋପ ଓ ଏସିଆ ପ୍ରାଚୀନ ପ୍ରସ୍ତରକାଳୀନ ଅବଶେଷ ଗୁଡ଼ିକର ଆବିଷ୍କାର ହେଲା। ସବୁଠାରେ ପ୍ରାଚୀନ ପ୍ରସ୍ତରକାଳୀନ ଜୀବନଶୈଳୀ ମଧ୍ୟରେ ଅନେକ ସମାନତା ଦେଖିବାକୁ ମିଳିଥିଲା। ସବୁଠାରେ ଉପକରଣ ଗୁଡ଼ିକ ପଥର ଗଢ଼ା, ସରଳ ଏବଂ ବୃକ୍ଷ ଅଶାଣିତ। ପ୍ରାଚୀନ ପ୍ରସ୍ତର ଯୁଗରେ ସମ୍ଭବତଃ ଲିଙ୍ଗ ଆଧାରରେ ଶ୍ରମର ଭାଗ ବଣ୍ଟା ହୋଇଥିଲା। ଶିକାର ଏବଂ ସୁରକ୍ଷା ଦାୟିତ୍ୱ ରହିଲା ପୁରୁଷ ପାଖରେ ଏବଂ ସ୍ତ୍ରୀ ଫଳମୂଳ ସଂଗ୍ରହ କଲା। ବାଉଁଶ ଟୋକେଇ ଜିନିଷ ରଖିବା ନିମିତ୍ତ ତିଆରି କଲା ଏବଂ ବୃକ୍ଷର ବକଳ ଆଦିରୁ ବସ୍ତ୍ର ପ୍ରସ୍ତୁତ କଲା। ଛୁଆକୁ ଜନ୍ମ ଦେବା ଏବଂ ଛୁଆର ପ୍ରତିପାଳନ କରିବା କାରଣରୁ ସ୍ତ୍ରୀ ସର୍ବଦା ପୁରୁଷ ତୁଳନାରେ କମ୍ ଗତିଶୀଳ, ଯାହା ଶ୍ରମ ବିଭାଜନକୁ ଦୃଢ଼ ଆଧାର ଦେଲା। ସ୍ତ୍ରୀର ଗତିମନ୍ଥରତା କାଳକ୍ରମେ ମଣିଷକୁ ସ୍ଥାୟୀ ବସତି ସ୍ଥାପନ କରିବା ନିମନ୍ତେ ଅଭିପ୍ରେରିତ କଲା। ରହଣି ବୃକ୍ଷରୁ ଗୁହା। ପ୍ରାଚୀନ ପ୍ରସ୍ତର ଯୁଗରେ ହିଁ ନୂତନ ପ୍ରସ୍ତର ଉପକରଣ ଗୁଡ଼ିକର ସୃଷ୍ଟି ଆରମ୍ଭ ହେଲା। ଯଦିଓ ନୂତନ ପ୍ରସ୍ତର ଯୁଗ ପ୍ରାୟ 1000ରୁ 4500 ଖ୍ରୀଷ୍ଟପୂର୍ବର କାଳାଂଶ ଅନେକ ପରେ ଦେଖିବାକୁ ମିଳିଲା। ସମୟକ୍ରମେ ମାନବ ପ୍ରସ୍ତର ଉପକରଣକୁ ଅଧିକ ବ୍ୟବହାର ଯୋଗ୍ୟ କରିବା ଲାଗି ଘଷି ଘଷି ଶାଣିତ କଲା। ଫଳରେ ତାର ରହଣି ଓ ଖାଦ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା। ସୁରକ୍ଷା ପାଇଁ ମାନବ ପ୍ରଥମେ ବୃକ୍ଷ ଉପରେ ରହୁଥିଲା। ଉପକରଣର ବ୍ୟବହାର ତାକୁ ସୁରକ୍ଷା ଭାବେ ଦେଲା। ଫଳରେ ବୃକ୍ଷରେ ନ ରହି ସେ ଗୁହା ଓ ଖୋଲା ଜାଗାରେ ରହିବା ଶିଖିଲା। ଯେଉଁ ସ୍ଥାନରେ ଅଧିକ ଖାଦ୍ୟ ମିଳିବାର ସମ୍ଭାବନା ଥିଲା ସେଠାରେ ଏକାଦିକ୍ରମେ ଅଧିକ ଦିନ ରହିଲା। ଗୋଟିଏ ସ୍ଥାନରେ ଅଧିକ ଦିନ ଧରି ରହିବା କାରଣରୁ ଗଛ, ଲତା ଓ ଗୁଳ୍ମ ଆଦି କେଉଁ ପ୍ରକ୍ରିୟାରେ ଜନ୍ମ ନେଉଛନ୍ତି, ବିକଶିତ ହେଉଛନ୍ତି ତାହା ଅନୁଧ୍ୟାନ କଲା ଏବଂ ନିଜେ ଏକ ନିୟନ୍ତ୍ରିତ ପରିବେଶରେ ଖାଦ୍ୟ ଯୋଗାଉଥିବା ତଥା କମ୍ ଦିନରେ ପରିପକ୍ୱ ହେଉଥିବା ଗଛଲତା ଗୁଡ଼ିକୁ ରୋପଣ କଲା। କେବଳ ଖାଦ୍ୟ ସଂଗ୍ରହକାରୀ ଓ ଶିକାରୀରୁ ଖାଦ୍ୟ ଉତ୍ପାଦନକାରୀ ଓ ପଶୁପାଳନକାରୀରେ ରୂପାନ୍ତରିତ କଲା। ଏହି ଯୁଗରେ ସେ କେବଳ ପ୍ରକୃତି ଉପରେ ଖାଦ୍ୟ ପାଇଁ ଆଶ୍ରିତ ନ ହୋଇ
ନିଜେ ଖାଦ୍ୟ ଉତ୍ପାଦନ ଆରମ୍ଭ କଲା। ପଶୁପାଳନ ଯୋଗୁଁ ନିଜ ଇଚ୍ଛା ମତେ ସୁରକ୍ଷିତ ଢଙ୍ଗରେ ସେ ମାଂସ ମଧ୍ୟ ପାଇପାରିଲା। ନୂତନ ଶାଣିତ ପ୍ରସ୍ତର ଉପକରଣକୁ ବ୍ୟବହାର କରି ସେ ନିଜଠାରୁ ବଳବାନ ପଶୁ ଶିକାର ମଧ୍ୟ କରିପାରିଲା। ଏହିସବୁ ପରିବର୍ତ୍ତନ ମୂଳରେ ନୂତନ ପ୍ରସ୍ତର ଉପକରଣ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନୂତନ ପ୍ରସ୍ତରର ଅଧିକରୁ ଅଧିକ ଉପଯୋଗ ହେବାର ସେହି କାଳାଂଶକୁ ନୂତନ ପ୍ରସ୍ତର ଯୁଗ ନିଓଲିଥିକ ଏଜ୍ କୁହାଯାଏ। ନିଅର ଅର୍ଥ ଏଠାରେ ନୂତନ ଏବଂ ଲିଥ୍ ମାନେ ପଥର। ନୂତନ ପ୍ରସ୍ତର ଯୁଗରେ ପଥର ବ୍ୟତୀତ ପଶୁ ହାଡ଼କୁ ମଧ୍ୟ ମାନବ ଉପକରଣ ରୂପରେ ବ୍ୟବହାର କରୁଥିଲା। ଆଫ୍ରିକାର ଚେସୱାନଜା ଏବଂ ସ୍ୱାର୍ଥକ୍ରାନ୍ସ ଆଦି କେତେକ ସ୍ଥାନରୁ ପୋଡ଼ା ମାଟି, ପୋଡ଼ା ଅସ୍ଥି ଏବଂ ଚୁଲିର ଅବଶେଷ ପ୍ରାୟତ ହୋଇଛି। ଏଥିରୁ ସେ କାଳରେ ନିଆଁର ନିୟନ୍ତ୍ରିତ ବ୍ୟବହାର ହେଉଥିବାର ଅନୁମାନ କରାଯାଏ। ରନ୍ଧନ କ୍ରିୟା ବ୍ୟତୀତ ନିଆଁକୁ ବନ୍ୟ ଜନ୍ତୁ ଗୁଡ଼ିକୁ ଭୟଭୀତ କରିବା ନିମିତ୍ତ ତଥା ପଥର ଉପକରଣ ଗୁଡ଼ିକୁ ଶାଣିତ ଓ ଚେପ୍ଟା କରିବା ନିମିତ୍ତ ଉପଯୋଗ କରାଯାଉଥିଲା। ଆଫ୍ରିକାର ଇଥିଓପିଆ ଓ କେନିଆରୁ ନୂତନ ପ୍ରସ୍ତର ଯୁଗୀୟ ସର୍ବପୁରାତନ ଉପକରଣ ମାନ ପ୍ରାପ୍ତ ହୋଇଛି। ଉପକରଣ ଗୁଡ଼ିକୁ ବୋଧହୁଏ ଉଭୟ ପୁରୁଷ ଓ ନାରୀ ମିଶି ଗୁହାରେ ରହଣି କାଳରେ ପ୍ରସ୍ତୁତ କରୁଥିଲେ। ଉପକରଣ ପ୍ରସ୍ତୁତିରେ ଶୁଖିଲା କାଠର ମଧ୍ୟ ଉପଯୋଗ ହେଉଥିଲା। ବଳକା ଖାଦ୍ୟ ଓ ପାନୀୟକୁ ରଖିବା ଲାଗି ମାଟି ପାତ୍ରର ବ୍ୟବହାର ମଧ୍ୟ ଆରମ୍ଭ ହେଲା। ମାନବର ଏହି ସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର, ଅସ୍ଥି ଓ କାଠ ଉପକରଣ ଗୁଡ଼ିକୁ ବୋଧହୁଏ ଉଭୟ ପୁରୁଷ ଓ ନାରୀ ମିଶି ଗୁହାରେ ରହଣି କାଳରେ ପ୍ରସ୍ତୁତ କରୁଥିଲେ। ଉପକରଣ ପ୍ରସ୍ତୁତିରେ ଶୁଖିଲା କାଠର ମଧ୍ୟ ଉପଯୋଗ ହେଉଥିଲା। ବଳକା ଖାଦ୍ୟ ଓ ପାନୀୟକୁ ରଖିବା ଲାଗି ମାଟି ପାତ୍ରର ବ୍ୟବହାର ମଧ୍ୟ ଆରମ୍ଭ ହେଲା। ମାନବର ଏହି ସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର ଓ ଅସ୍ଥି ଓ କାଠ ଉପକରଣ ତତୋଧିକ ମାତ୍ରାରେ ଆବଶ୍ୟକ ଥିଲା। ସ୍ଥାୟୀ ବସତିର ଏବଂ ନିଆଁର ନିୟନ୍ତ୍ରଣ ବ୍ୟବହାରର। ଦ୍ୱିତୀୟତଃ ଉପକରଣ ଓ ବସତି ସ୍ତରୀୟ ବିକାଶ ଅକସ୍ମାତ୍ ଘଟିତ ହୋଇନାହିଁ, ବରଂ ଏକ ଐତିହାସିକ ପ୍ରକ୍ରିୟା ମଧ୍ୟରେ କାଳକ୍ରମେ ସମ୍ଭବ ହୋଇଛି। ଉଦାହରଣ ସ୍ୱରୂପ ନୂତନ ପ୍ରସ୍ତର ଯୁଗ ବୋଲି ମନେ କରାଯାଉଥିବା କାଳାଂଶର ଯଥେଷ୍ଟ ପୂର୍ବରୁ ଏଗୁଡ଼ିକୁ ମଧ୍ୟରେ କେତେକ ପରିବର୍ତ୍ତନ ଯେ ଆରମ୍ଭ ହୋଇଯାଇଥିବ, ତାହା କରିବା ବାହୁଲ୍ୟ। ଅର୍ଥାତ୍ ପ୍ରାଚୀର ପ୍ରସ୍ତର ଯୁଗର ଶେଷ କାଳାଂଶରେ ମାନବ ବୃକ୍ଷର ଅବତରଣ କରି ଗୁହା ଓ ଖୋଲା ଜାଗାରେ ରହିବା ଆରମ୍ଭ କରିଦେଇଥିଲା। ଦ୍ୱିତୀୟତଃ ଗୁହା ରହଣି ବେଳେ ହିଁ ସେ ପଥର ଉପକରଣ ଗୁଡ଼ିକୁ ନିଜ ଢଙ୍ଗରେ ସଜାଇବା ଶିଖିଲା। ବୃକ୍ଷାରୋହଣ ବେଳେ ବା ଉପକରଣ ତିଆରି ସେ କରନ୍ତା କେମିତି? ଭାବ ନିୟମର ମାଧ୍ୟମ, ଭାଷା ଓ କଳାକୃତି। ଜୀବ ମଧ୍ୟରେ କେବଳ ମାନବ ହିଁ ଭାବ ନିୟମ ପାଇଁ ଭାଷାର ବ୍ୟବହାର କରେ। ଭାବ ନିୟମର ମାଧ୍ୟମ ରୂପେ ଭାଷାର ବ୍ୟବହାର ସମୟକ୍ରମେ ସମ୍ଭବ ହୋଇଛି। ପ୍ରଥମେ ହୁଏତ ଆଦିମ ହୋମିନିଡ୍ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନିଜର ଭାବ ବ୍ୟକ୍ତ କରୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଟି କରିବା ଓ ଗୁଣୁଗୁଣୁ କରିବା ହ୍ୟୁମିଂ ଆରମ୍ଭ କଲା। ତୃତୀୟ ପର୍ଯ୍ୟାୟରେ ତାର ପାଟିରୁ ପୂର୍ଣ୍ଣ ଶବ୍ଦ ନିଃସୃତ ହେଲା, ଯାହା ଭାବ ନିୟମର ସକାଶେ ଏକ ପ୍ରମୁଖ ମାଧ୍ୟମ ହେଲା। ଏକ ସୀମିତ ଓ ପରିଚିତ କ୍ଷେତ୍ରରେ ସମାନ ଭାବକୁ ଅଭିବ୍ୟକ୍ତ କରିବା ଲାଗି ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ହେଲା। ଏହା ଭାଷାକୁ ଜନ୍ମ ଦେଲା। ସମ୍ଭବତଃ ମସ୍ତିଷ୍କର ପୂର୍ଣ୍ଣ ବିକାଶ ଘଟିବା ଉତ୍ତାରୁ ଭାଷା ନିର୍ମାଣ କଲା।
ଏହାର ସମୟାବଧି ନୂତନ ପ୍ରସ୍ତର ଯୁଗର ଅର୍ଥାତ୍ ଗୁହା ଅବସ୍ଥାନର ଢେର ଅଧିକ ବର୍ଷ ପୂର୍ବରୁ ପ୍ରାୟ 2 ଲକ୍ଷ ବର୍ଷ ପୂର୍ବେ ବୋଲି ଅନୁମାନ କରାଯାଏ। ଭାଷା ବ୍ୟବହାର ଉତ୍ତାରରୁ ଭାବ ନିୟମ ଲାଗି ଆଉ ଏକ ମାଧ୍ୟମ ଆବିଷ୍କାର ହେଲା, ତାହା ହେଲା କଳାକୃତିର ଆରମ୍ଭ ଓ ବିକାଶ। ଏହା ସମୟାବଧି 40,000ରୁ 35,000 ବର୍ଷ ପୂର୍ବେ ବୋଲି କୁହାଯାଏ। କେତେକ ଗବେଷକଙ୍କ ମତରେ ସ୍ପେନର ଆଲ୍ଟାମିରା ଗୁହା ପ୍ରାଚୀରରୁ 1879 ମସିହାରେ ଆବିଷ୍କୃତ ଏଭଳି ଏକ ପୁରାତନ ଚିତ୍ର ହେଲା ସେହି ସମୟର ଚିତ୍ର। ଏହା ଏକ ଗଣ୍ଡାର ଚିତ୍ର। ଫ୍ରାନ୍ସର ଅନେକ ସ୍ଥାନରୁ ମଧ୍ୟ ପଶୁର ଯଥା ଗଣ୍ଡା, ଘୋଡ଼ା, ହରିଣ, ସିଂହ, ଭାଲୁ ଏବଂ ପେଚାର ଚିତ୍ର ମିଳିଛି। ପୁଣି ଅନେକ ଚିତ୍ରରେ ରଙ୍ଗ ଦିଆଯାଇଛି। ପଶୁ ବ୍ୟତୀତ ପୁରୁଷ ଓ ନାରୀର ଚିତ୍ର ମଧ୍ୟ ଆବିଷ୍କୃତ ହୋଇଛି। ଚିତ୍ରର ବୈଶିଷ୍ଟ୍ୟ ହେଲା ଯେ ପୁରୁଷକୁ ପଶୁଗୁଡ଼ିକ ପାଖରେ ଏବଂ ନାରୀକୁ ଦଳବଦ୍ଧ ଭାବରେ ଦେଖିବାକୁ ମିଳିଥାଏ। ଏଥିରୁ କ'ଣ ମନେ ହୁଏ ନାହିଁ ଯେ ଶିକାର ପାଇଁ ମୁଖ୍ୟତଃ ପୁରୁଷ ନିୟୋଜିତ ହେଉଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ନାରୀମାନେ ଦଳବଦ୍ଧ ହୋଇ ରହୁଥିଲେ। ଗୋଟାଏ ପିଢ଼ିର ଜ୍ଞାନକୁ ପରିବର୍ତ୍ତୀ ପିଢ଼ି ନିମିତ୍ତ ସୁରକ୍ଷିତ କରି ରଖିବାରେ ଚିତ୍ର ଖୁବ୍ ଉପଯୋଗୀ ସିଦ୍ଧ ହୋଇଥିଲା। ତତ୍କାଳୀନ ସମୟରେ ମଧ୍ୟ ଚିତ୍ର ଭାବ ବିନିମୟ ସହିତ ଭାବ ଉଦ୍ରେକ କରିବାରେ ସହାୟକ ହେଲା। ଆଦିମ ମାନବ ସମ୍ବନ୍ଧରେ ଆମେ ଯାହା ସବୁ ଅନୁମାନ କରନ୍ତି ତାହା ନିଶ୍ଚିତ ରୂପେ ଯଥେଷ୍ଟ ନୁହେଁ। ଦ୍ୱିତୀୟତଃ ବୈଜ୍ଞାନିକମାନଙ୍କର ସବୁ ଅନୁମାନ ବି ସତ ହୋଇ ନପାରେ। ବରଂ ତାକୁ ଅନ୍ତିମ ସତ୍ୟ ବୋଲି ଦାବି କରିବା ହେବ ନୈତିହାସିକତା ହିଷ୍ଟୋରିକାଲ। ଅନୁମାନ ଯଦି ଯୁକ୍ତି ଆଧାରିତ ତାହା ଇତିହାସ ସିଦ୍ଧ। ଅବଶେଷ ସମ୍ବଳିତ ତଥା ଆଧାରରେ କେବଳ ପ୍ରଶ୍ନ ନୂଆ ହେଲେ ଆଦିମାନବର ଜୀବନ ଧାରଣ ଶୈଳୀକୁ ନେଇ ଇତିହାସ ଆଲୋଚନା ଅଧିକ ଜୀବନ୍ତ ଏବଂ ଉପାଦେୟ ସିଦ୍ଧ ହେବ। ପୃଷ୍ଠବନ୍ଧ ଇବିଲକ୍ୟୁ। ପଶୁପାଳନ କୃଷି ଜୀବନ ନିର୍ବାହର ବିକଳ୍ପ ସାଧନ। କେତେ କୋଟି ବର୍ଷ ଧରି ମାନବ ବନ୍ୟ ଜୀବ ଶିକାର କରି ତଥା ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଜୀବନ ନିର୍ବାହ କଲା। ଉତ୍ତାରୁ ଗତ 10,000ରୁ 4,500 ବର୍ଷ ପୂର୍ବେ ଅର୍ଥାତ୍ ଏହି ନିକଟ ଅତୀତରେ ପଶୁପାଳନ କଲା ଏବଂ ବୃକ୍ଷଲତା ରୋପଣ କଲା। ଏହା ତାର ଅନ୍ନଚିନ୍ତାର ଅନିଶ୍ଚିତତାକୁ ବହୁ ପରିମାଣରେ ହ୍ରାସ କଲା। ପୂର୍ବରୁ ଯାହା କୁହାଯାଇଛି, ପଶୁପାଳନ ଓ ବୃକ୍ଷଲତା ରୋପଣର ପ୍ରକ୍ରିୟା ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ଆରମ୍ଭ ହୋଇଥିଲା। ଯଦିଓ ତାହା ଜୀବନ ନିର୍ବାହର ପ୍ରମୁଖ ସାଧନ ହେଲା, ନୂତନ ପ୍ରସ୍ତର ଯୁଗରେ ଅର୍ଥାତ୍ ଗତ 10,000ରୁ 4,500 ବର୍ଷ ପୂର୍ବେ, ଅନ୍ୟ ଶବ୍ଦରେ କହିଲେ ଏହି କାଳାଂଶରେ କୃଷି ଓ ପଶୁପାଳନ ବଞ୍ଚିବାର ଉଚିତ ବିକଳ୍ପ ରୂପେ ମାନ୍ୟତା ପାଇଲା। ଏହି ପରିବର୍ତ୍ତନ ମାନବ ଇତିହାସର ଏକ ନୂତନ ଅଧ୍ୟାୟ ରୂପେ ପରିଗଣିତ ହୁଏ। ପ୍ରଶ୍ନ ଉଠେ, ଏତାଦୃଶ ପରିବର୍ତ୍ତନ ଭିତ୍ତି କ'ଣ? କାହିଁକି ତାହା ସମ୍ଭବପର ହେଲା ନାହିଁ? ପ୍ରାୟ 13,000 ବର୍ଷ ପୂର୍ବେ ଅନ୍ତିମ ବରଫ ଯୁଗର ପରିସମାପ୍ତି ଘଟିଲା। ଫଳରେ ଜଳବାୟୁ ଓ ପରିବେଶ ସାମାନ୍ୟ ଆର୍ଦ୍ର ଓ ଉଷୁମ ହେଲା, ଯାହା ତୃଣଜାତୀୟ ଗୁଳ୍ମ ଲତାର ଜନ୍ମ ଓ ବୃଦ୍ଧି ପାଇଁ ସହାୟକ ସିଦ୍ଧ ହେଲା। ତୃଣଭୋଜୀ ପ୍ରାଣୀ ଯଥା ମେଣ୍ଢା, ଛେଳି, ଗାଈ, ଘୁଷୁରୀ ଏବଂ ଗଧ ଆଦି ପଶୁ ଓ ବାର୍ଲି ଏବଂ ଗହମ ଜାତୀୟ କୃଷିର ଅଭିବୃଦ୍ଧି ଓ ବିକାଶରେ ଏହା ସାହାଯ୍ୟ କଲା। ମାନବ ମଧ୍ୟ ତୃଣାଞ୍ଚଳରେ ରହିବାକୁ ପସନ୍ଦ କଲା, କାରଣ ତୃଣଭୋଜୀ ପ୍ରାଣୀ ଶିକାର ତା ପାଇଁ ସହଜ ହେଲା। ଏମିତିରେ ସେ ନିଜେ ମଧ୍ୟ ତୃଣଭୋଜୀ ଖାଦ୍ୟର ସୁଲଭତାକୁ ସ୍ଥାୟୀ ବସତି ସ୍ଥାପନ ନିମିତ୍ତ ଅନୁପ୍ରାଣିତ କଲା। ପଶୁପାଳନ କୃଷିର ଏଥିରୁ ଉତ୍ପତ୍ତି ବୋଲି ମନେ କରାଯାଏ। ତୃଣଭୋଜୀ ପ୍ରାଣୀ ଶିକାର ତା ପାଇଁ ସହଜ ହେଲା। ଏମିତିରେ ସେ ନିଜେ ମଧ୍ୟ ତୃଣଭୋଜୀ ଖାଦ୍ୟର ସୁଲଭତା ତାକୁ ସ୍ଥାୟୀ ବସତି ସ୍ଥାପନ ନିମିତ୍ତ ଅନୁପ୍ରାଣିତ କଲା। ପଶୁପାଳନ କୃଷିର ଏଥିରୁ ଉତ୍ପତ୍ତି ବୋଲି ମନେ କରାଯାଏ। ବସତି ସ୍ଥାପନ ଯୋଗୁଁ ସେ ଯୋଜନାବଦ୍ଧ ଭାବରେ ପ୍ରସ୍ତର
ଅସ୍ଥି ଏବଂ ଶୁଖିଲା କାଠର ଉପକରଣ ଗୁଡ଼ିକୁ ଧାରୁଆ, ଚେପ୍ଟା ଓ ପତଳା କଲା, ଯାହା ଫଳରେ ଉପକରଣ ଗୁଡ଼ିକ ମଧ୍ୟ ଅଧିକ ଉପଯୋଗୀ ସିଦ୍ଧ ହେଲା। ଭୂମଧ୍ୟସାଗରୀୟ ତଟ ଏବଂ ଇରାନର ଜାଗ୍ରସ୍ ପର୍ବତାଞ୍ଚଳ ମଧ୍ୟବର୍ତ୍ତୀ କ୍ଷେତ୍ରରେ ପ୍ରାୟ 10,000 ବର୍ଷ ପୂର୍ବେ ଏଭଳି କୃଷି ପାଳନ ହେଉଥିବାର ଜଣାଯାଏ। କୃଷିର ଉନ୍ମେଷ ହେବାରୁ ଲୋକ ନିଜ ବସତିକୁ ସ୍ଥାୟୀ କଲେ। ଗୃହ ନିର୍ମାଣ ହେଲା। ନିର୍ମାଣ ପାଇଁ ମାଟି, କଞ୍ଚା ଇଟା ଏବଂ ପଥରର ବ୍ୟବହାର ହେଲା। କାଠ ମଧ୍ୟ ସ୍ୱାଭାବିକ ଭାବରେ ବ୍ୟବହୃତ ହେଲା। ଏହା ପରେ ବଳକା ଶସ୍ୟ ରଖିବା ଲାଗି ବଡ଼ ବଡ଼ ମାଟି ପାତ୍ର ନିର୍ମାଣ ହେଲା। ଉତ୍ପାଦନ ଭାବରେ ବ୍ୟବହୃତ ହେଲା। ଏହା ପରେ ଉତ୍ପାଦନ ବଢ଼ିବା ସହିତ ପାତ୍ରର ଆକାର ଏବଂ କିସମ ବୃଦ୍ଧି ପାଇଲା। ଆରମ୍ଭରେ ଲୋକ ସାନ ଗୋଷ୍ଠୀର ଉର୍ବର କ୍ଷେତ୍ରରେ ବସତି ସ୍ଥାପନ କଲେ, ଯାହାକୁ ଗାଁ ବୋଲି କୁହାଗଲା। ଉତ୍ପାଦନରେ ଅଶାନୁରୂପ ଅଭିବୃଦ୍ଧି ଘଟିବାରୁ ପ୍ରାୟ 5,000 ବର୍ଷ ପୂର୍ବେ ବସତି ଘଞ୍ଚ ହେଲା। ନଗରର ଜନ୍ମ ହେଲା। ତମ୍ବା ଓ ଟିଣ ଆଦି ଧାତୁ ଏବଂ ଚକର ବ୍ୟବହାର ହେଲା, ଯାହା ପାତ୍ର ନିର୍ମାଣ ଏବଂ ଜିନିଷ ନେବା ଆଣିବା ସକାଶେ ସାଧନର ବିକାଶରେ ସାହାଯ୍ୟ ହେଲା। ଏସବୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତାରରେ ଆଲୋଚନା କରିବା। ସାରାଂଶ: ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଐତିହାସିକ ଯୁଗ ଓ ପ୍ରାଗ୍ ଐତିହାସିକ ଯୁଗ। ଲିପିର ଉଦ୍ଭାବନ ପରଠାରୁ ଐତିହାସିକ ଯୁଗର ଆରମ୍ଭ। ପୃଥିବୀର ସୃଷ୍ଟି ପ୍ରାୟ 60,000 ଲକ୍ଷ ବର୍ଷ ପୂର୍ବେ ହୋଇଥିବା ବେଳେ 30,000ରୁ 50,000 ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବାକୃତି ଜୀବର ଉତ୍ପତ୍ତି ହୋଇଥିଲା। ପୂର୍ବରୁ 10ରୁ 20 ଲକ୍ଷ ବର୍ଷ ପୂର୍ବେ ସିଧାକୃତି ମାନବ ଦୃଶ୍ୟମାନ ହେଲା। ବୈଜ୍ଞାନିକ ଭାଷାରେ ସେମାନଙ୍କୁ ହୋମୋ ସାପିଏନ୍ସ କୁହାଗଲା। ଆଦି ମାନବ ପାରିପାର୍ଶ୍ୱିକ ଅବସ୍ଥାରୁ ଶିକ୍ଷା ଲାଭ କରି ଖାଦ୍ୟ ସଂଗ୍ରହ ଓ ଆତ୍ମରକ୍ଷା ସହିତ ପ୍ରତିକୂଳ ପରିସ୍ଥିତି ସହିତ ଖାପ ଖୁଆଇ ଚଳିଲା। ପ୍ରଥମେ ବୃକ୍ଷରେ ବାସ କରୁଥିବା ମାନବ କ୍ରମେ ଗୁମ୍ଫାରେ, ତତ୍ପରେ ଗୃହ ନିର୍ମାଣ କରି ବସବାସ କରିବା ଶିଖିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ଖାଦ୍ୟ ସଂଗ୍ରହ ମାନବର କାମ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗରେ ମାନବ ତାର ଖାଦ୍ୟ ଉତ୍ପାଦନ ଆରମ୍ଭ କଲା। କ୍ରମେ ମାନବ ଭାଷାର ବ୍ୟବହାର କରି ଭାବ ବିନିମୟ କରିପାରିଲା ଓ ତତ୍ପରେ କଳାକୃତି ମଧ୍ୟ ଭାବ ବିନିମୟର ମାଧ୍ୟମ ହେଲା। ଏହିପରି ଭାବରେ ଯାଯାବର ଜୀବନ ପରିତ୍ୟାଗ କରି ମାନବ ସ୍ଥାୟୀ ବାସିନ୍ଦା ଭାବରେ ବସବାସ କଲା। କୃଷି ଓ ପଶୁପାଳନ ହେଲା ତାର ଜୀବନ ଧାରଣର ମାଧ୍ୟମ।